ନମସ୍କାର ସାଙ୍ଗମାନେ, ଲାଇଫ୍ ଅଫ୍ କୁନି ଚ୍ୟାନେଲକୁ ସ୍ୱାଗତ। ଏଇ ଯେଉଁ ଗରମ ହେଉଛି, ଏଇ ଗରମ ସାଙ୍ଗରେ ଆମର ଆଜି ତିଆରି ହେଉଛି ପଖାଳ ସାଙ୍ଗକୁ ଚୁନା ମାଛ ବେସର। ତ ଏଇଠି ଚୁନା ମାଛକୁ ଭଲ ଭାବରେ ଭାଜିଦେବା କଡ଼କଡ଼ କରିକି। ଚୁନା ମାଛ ସାଙ୍ଗରେ ଚିଙ୍ଗୁଡ଼ି, ଆହା, ଆଜି ପୁରା ପଖାଳଟା ଜମିଯିବ। ଦେଖନ୍ତୁ, ଚୁନା ମାଛ ସାଙ୍ଗରେ ଚିଙ୍ଗୁଡ଼ିକୁ ଭଲ ଭାବରେ ରେଡ଼୍ ରେଡ଼୍ କରିକି ମୁଁ ଏଇଠି ଭାଜି କାଢ଼ିଦେଲି। ଆଉ ସେଇ କଢ଼େଇରେ ତେଲ, ଫୁଟଣ, ଶୁଖିଲା ଲଙ୍କା ନେଇଗଲି। ଆଉ ୟାକୁ ଆମେ ବେସର ଆଉ ପୁରା ଆମ୍ବୁଲ ଦେଇକି ବଢ଼ିଆ ଗୋଟେ ଝୋଳଟେ ବନେଇକି ଖାଇବା। ତାପରେ ଏଇଠି ବେସରରେ ନେଇଛି ମୁଁ, ଆପଣ ତ ବେସର ମସଲା ଜାଣିଥିବେ, ଧଳା ସୋରିଷ, କଳା ସୋରିଷ, ଟିକେ ଜିରା ଆଉ ଟିକେ ହେଉଛି ଆମର ଟମାଟୋ ଗୋଟେ ଦେଇକି ପୁରା ଭଲ ଭାବରେ ଟିକେ ଇଏ କରିଦେଲି। କଷିବାନି, ସୋରିଷଟା କଷିଲେ ବହୁତ ଇଏ ଲାଗିବ। ତା ଦେହରେ ଆମ୍ବୁଲ ବି ପକାଇଦେଲି। ଆଉ ଏଇ ଯେଉଁ ଭାଜିକି ରଖା ହେଇଥିଲା ଆମର ଚିଙ୍ଗୁଡ଼ି ଆଉ ଛୋଟ ମାଛ, ଏକାଥରେ କି ତା ଦେହରେ ପକେଇକି ଟିକେ ଜୁକଜୁକିଆ ଟାଇପ୍ର ହେଇଛି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଲାଗୁଛି। ବାଃ, ପାଟିରୁ ନାଳ ବୋହିଯିବ। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଚୁନା ମାଛ ସାଙ୍ଗରେ ଚିଙ୍ଗୁଡ଼ି ବି ଦୁଇଟା ପକାଇଦେବେ। ଏଇଠି ପଖାଳ କଂସା ଆମର ବଢ଼ା ହେଇଗଲାଣି। ତା ସାଙ୍ଗରେ ଅଛି ବଡ଼ି ଭଜା।